वासुदेवाय। ओम नमो भगवते जगन्नाथाय। हे नूतनाम्बु धर चारुमूर्ते, हे कुंती पंच तनयार विहंतम्, हे विप्रदामो दर मुक्तिदाता, निराश्रय मां जगदीश रक्षम्, निराश्रय मां जगदीश रक्षम्, निराश्रय मां जगदीश रक्षम्। क्षीराब्धिजाबल्लभ वासुदेव, ब्रह्मांडकारी प्रणताम्बुजार्क, हे द्रौपदी दुख समीर सर्प, निराश्रय मां जगदीश रक्ष, निराश्रय मां जगदीश रक्ष, निराश्रय मां जगदीश रक्ष। जगन्नाथ शरणं नारायणं शरणं। आशा करे कि आपण माने ये कार्यक्रम को देखुथिबे। आपण को स्वागत। दीन बंधु हे बंधु तुम्हें मोर, दीन बंधु हे जिए जेउ परि भावुछि तुमको, सही अनुसारे तुम्हें ताहार। दीन बंधु हे बंधु तुम्हें मोर, दीन बंधु हे चाहूं थाई जेणे बंधु थाओ तेणे, तुम परी बंधु आउ के मोर। नेत्र बुझी देले हृदय प्रकाश, नेत्र बुझी देले हृदय प्रकाश, जेणे चाहे बंधु तुम्हें तुम्हें मोर। दीन बंधु हे बंधु तुम्हें मोर, दीन बंधु हे संसार जे बंधु देवा नेवा बंधु, न देले न नेले किए कहार। तुम परी बंधु किए से हब की, पूर्ण करी देव सुदामापुर। दीन बंधु हे बंधु तुम्हें मोर, दीन बंधु हे। आज आपण गोटे सुंदर गपटी। पुरी रे जने माँ आ पुओटीए रहथांती। माँ सर्वदा पुओ को कहूଥାଏ, बाबा रे से जगन्नाथ ही आमर साहा भरिसा। पुओटी तार अत्यंत निर्मल निरीह थिला, तार हृदय अत्यंत निर्मल थिला। माँ जेमती निर्मल हृदय थिले माँकर, पुअर मध्य निर्मल हृदय थिला। जेपरी भवानी शंकर वंदे सदा विश्वास रूपिणं जाभ्या विनाश पश्यन्ति सीधा सन्त सोमेश्वरं। विश्वास मध्य थिला, दृढ़ विश्वास। ओडिया गीत गोटे एठी धाड़ी मन पड़े। माँ कोलरू देखिली जेबे तोते रे जगन्नाथ। ए पिलाटी माँकर साहबसाए बढ़ुला सत, किंतु माँ ताकू कहते पुअरे आमर यही जगन्नाथ ही साहा भरसा, आ केही ना। विश्वास कर, जगन्नाथ को विश्वास कर, आपको चिन्ह। पुओटी ना थिला भोला।
ସେ ପ୍ରତିଦିନ ହାତରେ କିଛି ଫୁଲ ନେଇ ମନ୍ଦିରକୁ ଯାଏ। ମାଙ୍କ ସାଥିରେ ମହାପ୍ରଭୁଙ୍କ ସାମ୍ନାରେ ରହି ଦୁଇ ଟୋପା ଲୁହ ଗଡ଼ାଏ। କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। କିଛି ମାଗି ନାହିଁ ତୋତେ ମାଗୁଛି ଭାବୁଛି ମାଗିବି ଏବେ। କିଛି ମାଗି ନାହିଁ ତୋତେ ଭାବୁଛି ମାଗିବି ଏବେ। ତୁମ ପାଦ ପଦ୍ମ ତଳେ କର ଚାକର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ତୁମେ ପଠେଇବ ଏଇଟା ଆଣ ତୁ ସେଇଟା କୁଆଡ଼େ ଗଲା। ତୁମ ଆଜ୍ଞା ମାନି ସବୁ କରୁଥିବି, ତୁମ ଆଜ୍ଞା ମାନି ସବୁ କରୁଥିବି। କହିବି ଶ୍ରଦ୍ଧାରେ ଆହେ ହଜୁର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। କିଛି ମାଗି ନାହିଁ ତୋତେ ମାଗୁଛି ଭାବୁଛି ମାଗିବି ଏବେ। କିଛି ମାଗି ନାହିଁ ତୋତେ ଭାବୁଛି ମାଗିବି ତୋତେ। ତୁମ ପାଦ ପଦ୍ମ ତଳେ କର ଚାକର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। କାମ କରି ଯେବେ ଯେଉଁଠି ବସିବି, କାହିଁକି ବସିଛୁ ପଚାରିବ ଆସି। ଭୁଲ କରିଥିଲେ ମୋତେ ଶାସ୍ତି ଦେବ, କରିବନି ମୋତେ କ୍ଷମା ସାଗର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ଆଉ କରିବିନି କହିଲେ ଏଥର, ଶୁଣିବନି କଥା ମଣିମା ମୋହର। ଦେଖେଇ ଦବଟି ଗଦା ଶଙ୍ଖ ଚକ୍ର, ଡରିକି ଧରିବି ପଦ୍ମ ପୟର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ମତେ ଭୋକ ଲାଗିବ କଣ କରିବ ପ୍ରଭୁ, ମୋତେ ଭୋକ କଲେ ପେଟକୁ ଦରାଣ୍ଡି। ଗୁହାରି କରିବି ଆହେ ଚକାକି, ଖା ବୋଲି ଦେଇ ଖଣ୍ଡେ ଖପରାରେ, ଆଗରେ ଅଭଡ଼ା ରଖିବ ଠାକୁର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। କିଛି ମାଗି ନାହିଁ ତୋତେ ଭାବୁଛି ମାଗିବି ଏବେ। ତୁମ ପାଦ ପଦ୍ମ କର ଚାକର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ଶୋଷ କଲେ ପରା ଆଶା କରିଥିବି, ପିଇବି ମୁଁ ଗଙ୍ଗା ଜଳ। ଯେଉଁ ପାଦ ପଦ୍ମେ ବହେ ମକରନ୍ଦ, ପିଇବାକୁ ଦବ ଦୟା ସାଗର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ମୋ ସାଥିରେ ତ ଯେବେ କଥା ହେବି, ଭାଗବତ ଗୀତା ସତେ ପଢୁଛି ଭାବିବି। ଅଧମକ ହୋଇ ଦୀନବନ୍ଧୁ ହୋଇ, ଅଧମକ ହୋଇ ଦୀନବନ୍ଧୁ ହୋଇ, କ୍ଷମା କରିବ ଏ ସନ୍ତାନର, କାଳିଆରେ ତୁମେ ପିତା ମାତା ବନ୍ଧୁ ମୋହର। ଏଇ ଅଧମ ରଚନାରୁ ଏ ସୁନ୍ଦର ଗୀତଟି ଥିଲା। ଯେତେବେଳେ ଭୋଳା ଦୁଃଖରେ ଭଗବାନଙ୍କୁ ଡାକି ଜଣେଇଛି ତୁମେ ବନ୍ଧୁ ମୋହର, ଦିନେ ରାତିରେ ମହାପ୍ରଭୁ ସ୍ୱପ୍ନ ଦେଲେ। କହିଲେ ସ୍ୱପ୍ନରେ, ହେ ବତ୍ସ ତୁମେ ଏତେ କାନ୍ଦୁଛ କାହିଁକି, କଣ ତୁମ ଦରକାର? ଭୋଳା କହିଲା, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ। ତୁମେ ମୋର ସାଥୀ ଯଦି ରୁହନ୍ତ ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। ଆଉ କିଛି ମୋର ବର ଦରକାର ନାହିଁ।
ଭଗବାନ କହିଲେ ହଉ ତଥାସ୍ତୁ, ମୁଁ ତ ସାଥିରେ ଅଛି। ପ୍ରଭୁ ଏଥିରେ ଭୋଳା ପଚାରିଲା, ତମେ ତ ମୋର ସାଥିରେ ଅଛ, ମୁଁ କେମିତି ଜାଣିବି ଯେ ତମେ ମୋର ସାଥିରେ ଅଛ ବୋଲି? ପ୍ରଭୁ ଦେଖନ୍ତୁ କେମିତି ଭକ୍ତ କିନ୍ତୁ ପରୀକ୍ଷା କରୁଛି ଭଗବାନ। ଭଗବାନ କହିଲେ, ଆରେ ମୁଁ ତ ସାଥିରେ ଅଛି ବୋଲିକି ପ୍ରମାଣ ଚାହୁଁଛୁ ତ? ହଉ ଚାହା ଯିବା ସମୁଦ୍ର କୂଳକୁ। ତୁ ଆଗେ ଆଗେ ଯିବୁ, ମୁଁ ତୋର ପଛେ ପଛେ ଯିବି। ତୁ ଦେଖିବୁ ତୁ ଆଗେ ଆଗେ ଗଲେ ବାଲିରେ ପାଦ ଚିହ୍ନ ଥିବ, ଏବଂ ମୁଁ ପଛେ ପଛେ ଗଲେ ତୁ ଦେଖିବୁ ପଛକୁ କେହି ନଥିଲେ ମଧ୍ୟ ମୋର ମଧ୍ୟ ପାଦ ଚିହ୍ନ ଥିବ। ଏହି ପାଦ ଚିହ୍ନରୁ ହିଁ ଜାଣିବୁ ଯେ ମୁଁ ତୋର ପଛରେ ପଛେ ଅଛି। ସେଇଆ କଲେ। ପରୀକ୍ଷା ହେଇଗଲା ଯେ ସମୁଦ୍ର କୂଳକୁ ଯାଇ ଭୋଳା ବିଶ୍ୱାସର ସହିତ ସେଇ ଭୋଳା ଆଗେ ଆଗେ ଚାଲିଲେ। ପଛରେ ପ୍ରଭୁ ଜଗନ୍ନାଥ ଯାଉଛନ୍ତି, ପାଦ ଚିହ୍ନ ମଧ୍ୟ ପଡ଼ିଥିଲା। ଏହା ଭୋଳା ଦେଖିଲେ। ଏମିତି କିଛି ଦିନ ବିତି ଯାଇଛି। କିଛି ଦିନ ବିତିଯିବା ପରେ ଭୋଳାର ଏକ ଦୁଃଖ ଘଟଣା ଘଟିବାକୁ ଲାଗିଲା, ଯେ କି ତାର ମା ଚାଲିଗଲେ, ତା ମା ମରିଗଲେ। ସେ ଦୁଃଖରେ ଭାଙ୍ଗି ପଡ଼ିଲା। ମନ୍ଦିରକୁ ଯାଇ କହିଲା, ପ୍ରଭୁ ମୋ ମାକୁ ତ ଛଡ଼େଇ ନେଲ, ମୋ ସାଥିରେ ଆଉ କେହି ନାହାନ୍ତି, ତୁମେ ଏକା ସାହା ଭରସା। ଘଟି ଯାଇଅଛି ଯାହା ଗୁରୁ କରିଦିଅ, ଅନ୍ତରୁ ତାହା ଗୁରୁଦେବ ହେ। ଅଧମକୁ କର ଦୟା ଗୁରୁଦେବ ହେ। ଘଟଣା ପୁରୁଷ ତୁମ୍ଭେ ଘଟିଗଲା ବେଳେ, ଘଟ ଗଲା ବେଳେ ଦର୍ଶନ ଦେବେ ଗୁରୁଦେବ ହେ। ଏହି ଦୟା ରଖିଥିବେ ଗୁରୁଦେବ ହେ। ଚକ୍ରାନ୍ତ ନ କର ନାଥ, ଜଣାଉଛି ଦୁଃଖ ହୋଇଅ ନାଥ ଗୁରୁଦେବ ହେ। ମୁହିଁ ପରା ଅରକ୍ଷିତ ଗୁରୁଦେବ ହେ। ଚନ୍ଦ୍ର ପରି ମୋର କାନ୍ତି ତୁଟି ଯାଉ ମୋର, ମନର ଭ୍ରାନ୍ତି ଗୁରୁଦେବ ହେ। କରୁଛି ମୁଁ ମିନତି ଗୁରୁଦେବ ହେ। ଏମିତି ଭୋଳା ଜଗନ୍ନାଥଙ୍କ ଆଗରେ ଦୁଃଖ ଜଣାଇ ଜଣାଇ ଶେଷରେ ସେ ମନ୍ଦିର ପ୍ରାଙ୍ଗଣରେ ଶୋଇପଡ଼ିଲା। ଯେତେବେଳେ ଶୋଇପଡ଼ିଲା, ଭଗବାନ ସ୍ୱପ୍ନରେ ଆସି ସେଇ ଭୋଳାକୁ ଦେଖା ଦେଇ ସ୍ୱପ୍ନରେ କହିଲେ, ହେ ଭୋଳା, ମୁଁ ତ ସାଥିରେ ଅଛି, ତୁ ଦୁଃଖ କର ନାହିଁ। ଭୋଳା ସେଇ ସ୍ୱପ୍ନରେ ପୁଣି ଭଗବାନଙ୍କୁ ପଚାରେ, ତୁମେ ତ ସାଥିରେ ଅଛ, ପୁଣି ପରୀକ୍ଷା ହେଇଯାଉ ପ୍ରଭୁ, ମୁଁ କେମିତି ଜାଣି ତୁମ ପାଦ ଚିହ୍ନରୁ ଯେପରି ଦେଖା ଦେଇଥିଲ ଆଉ ଥରେ ସେଇ ପାଦ ଚିହ୍ନ ଦେଖାଦେବ କି ମୋତେ? ଭୋଳା ଶେଷରେ ନିରାଶ ହୋଇ ସମୁଦ୍ର କୂଳରେ ଆସି ଚାଲିବାକୁ ଲାଗିଲା। ଏକୁଟିଆ ସେ ଚାଲୁଛି, ଦେଖିଲା ପଛକୁ ଆଉ ପାଦ ଚିହ୍ନ ନାହିଁ। ସେ ଦୁଃଖରେ ପୁଣି ଭାଙ୍ଗି ପଡ଼ିଲା, ବିଭୋର ହୋଇ କାନ୍ଦିବାକୁ ଲାଗିଲା, ପ୍ରଭୁ ହେ ଅନ୍ତର୍ଯାମୀ, ତୁମେ ମୋତେ ପୁଣି ଅନ୍ତର କରିଦେଲ। ସମୁଦ୍ର କୂଳରେ ଖାଲି ଗୋଟିଏ ପାଦ ଚିହ୍ନ ପଡ଼ିଲା। ଭଗବାନ କହିଲେ, ଜଗନ୍ନାଥ କହିଲେ, ଆରେ ଭୋଳା, ସେଇ ପାଦ ଚିହ୍ନ କେବଳ ମୋର ହିଁ ଥିଲା। ତୁ ଯୋଉ ପଛକୁ ଦେଖୁଥିଲୁ, ସେଇ ପାଦ ଚିହ୍ନ ଯେତେବେଳେ ମୋର ଥିଲା। ଭୋଳା ପୁଣି ପ୍ରଶ୍ନ କଲା, ପ୍ରଭୁ ନାଇଁ ନାଇଁ, ସେଇ ପାଦ ଚିହ୍ନ ମୋର ଥିଲା।
ଜଗନ୍ନାଥ କହୁଛନ୍ତି, ଆରେ ସେଇ ପାଦ ଚିହ୍ନ ମୋରି ଥିଲା, କାରଣ ମୁଁ ତୋତେ କୋଳି ନେଇ ଟେକି ଟେକି ସମୁଦ୍ର କୂଳରେ ଚାଲୁଥିଲି। ଦେଖନ୍ତୁ ଆମ ଜଗନ୍ନାଥ କେମିତିଆ ଠାକୁର। ଥିଲେ ତୋର ପୂର୍ବ ବାସନା, ଖୋଜି ହେବୁ ବାଇ ଆସିନା। ଥିଲେ ତୋର ପୂର୍ବ ବାସନା, ଖୋଜି ହେବୁ ଆଇ ଆସିନା। ମନ ବାନ୍ଧି ଦେଲେ ଅମନେ ପାଇବୁ, ମନ ବାନ୍ଧି ଦେଲେ ଅମନେ ପାଇବୁ, ଦେହ ହଜି ଗଲେ ପାଇବୁ କାହିଁ। ନାମରେ ଆସିଛି ନାମରେ ଖେଳୁଛି, ନାମରେ ରହିଛି ମୁଇଁ। ନାମରେ ଆସିଛି ନାମରେ ଖେଳୁଛି, ନାମରେ ଆସିଛି ମୁହିଁ। ନାମ ବିନା ସବୁ ଏ ଜଗତରେ ଭାଇ, ନାମ ବିନା ସବୁ ଏ ଜଗତରେ ଅସତ୍ୟ ହୋଇବ ଭାଇ। ନାମରେ ଆସିଛି ନାମରେ ଖେଳୁଛି, ନାମରେ ରହିଛି ମୁହିଁ। ନାମ ବିନା ଏହି ଜଗତରେ ସବୁ ଅସତ୍ୟ ହୋଇବ ଭାଇ। ନାମରେ ଆସିଛି ନାମରେ ଖେଳୁଛି, ନାମରେ ରହିଛି ମୁହିଁ। ଜଗନ୍ନାଥ ଶରଣ ନାରାୟଣ ଶରଣ।